ଛୁଆଟି ବର୍ତ୍ତମାନ କପିଳାସ ଅଭୟାରଣ୍ୟରେ ଆସି ପହଞ୍ଚିଛି। ତେବେ ଆମ ସହିତ ଅଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, ତା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି, କ'ଣ ଖାଇବା ପିଇବାର କରାଯାଇଛି ଏବଂ କିଭଳି ଭାବରେ ତାଙ୍କର ଯତ୍ନ ନିଆଯିବ ସେ ବିଷୟରେ ଆମ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। କ'ଣ କହିବେ ସାର୍, ଯେଉଁ ହାତୀ ଛୁଆଟି ଆସିଲା ତା ପାଇଁ କ'ଣ କିଛି ବନ୍ଦୋବସ୍ତ କରାଯାଇଛି? ଏବେ 7:30 ବେଳେ ଆମେ ଗାଡ଼ିରେ ପହଞ୍ଚିଲା ପରେ ହାତୀକୁ ସେ ଗୋଟେ ତାଙ୍କ ପାଇଁ ରୁମ୍ଟା ବ୍ୟବସ୍ଥା ହୋଇଛି। ସେ ରୁମ୍ରେ ଟେମ୍ପରେଚର୍ କଣ୍ଟ୍ରୋଲ କରିବାକୁ ହଟ୍ ବ୍ଲୋର୍ ଦିଆଯାଇଛି, ଆଉ ଇନକାଣ୍ଡିସେଣ୍ଟ ଲାଇଟ୍ ବି ଅଛି। ତାପରେ ଆମର ଜଣେ ମହତ ଦୀପୁ ଅଛନ୍ତି, ସେ ହାତୀ ସାଙ୍ଗରେ ପୁରା 24 ଘଣ୍ଟା ରହିବ। ଆଉ ବର୍ତ୍ତମାନ ଡକ୍ଟରଟା ବି ଆମର ସତକୋଶିଆରୁ ଯେଉଁ ଅଛନ୍ତି କିଶୋର, ଡକ୍ଟର କିଶୋର, ସେ ବି ଟେଷ୍ଟିଂ କରୁଛନ୍ତି। ତାକୁ ଏକ୍ସାମିନ୍ କଲା ପରେ ତା'ର ଫିଡିଂ ସ୍କେଡ୍ୟୁଲ୍ଟା ଲେଖିବେ, ଆମେ ସେ ଅନୁସାରେ ପ୍ରତି 3-4 ଘଣ୍ଟାରେ ତାଙ୍କର ଫିଡିଂ ସ୍କେଡ୍ୟୁଲ୍ ଅନୁସାରେ ଆମେ ଫିଡିଂ ଦେବୁ। ଖାଇବା ପାଇଁ କ'ଣ କ'ଣ ହାତୀକୁ ଦିଆଯିବ? ନାଇଁ, ବର୍ତ୍ତମାନ ଡକ୍ଟର ଯାହା ପ୍ରିସ୍କ୍ରାଇବ୍ କରିବେ ଏଇଟା ମୋଷ୍ଟଲି ଲାକ୍ଟୋଜେନ୍, ଆଉ ତାଙ୍କର ଯେଉଁ ଡାଇଲ୍ୟୁସନ୍ ବେସିସ୍ରେ ଡକ୍ଟର ପ୍ରିସ୍କ୍ରାଇବ୍ ସେଇଟାକୁ ଫିଡ୍ କରାଯିବ। ଫର୍ଦର ତା'ର କଣ୍ଡିସନ୍ ଦେଖିକି ରାଇସ୍ ଗ୍ରୁଏଲ୍ ଆଉ ରାଗି ଗ୍ରୁଏଲ୍ର ବି ପ୍ରିସ୍କ୍ରାଇବ୍ କରିପାରିବେ, ଯାହା ଡକ୍ଟର ପ୍ରିସ୍କ୍ରାଇବ୍ କରିପାରିବେ। ଯେହେତୁ କହୁଛନ୍ତି 5-6 ମାସରେ ଅଛି, ସଲିଡ୍ ଫୁଡ଼୍ର ବି ଅତି ଶୀଘ୍ର ସେ ଆରମ୍ଭ କରିପାରିବେ ଖାଇବାଟା। ଆଉ ଯାହା ଟେଷ୍ଟିଂ ରିଜଲ୍ଟସ୍ରେ ଯଦି ଆଉ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ, କ୍ୱାରେଣ୍ଟାଇନ୍ରୁ ବାହାର କରିକି ବାକି ହାତୀ ସାଙ୍ଗରେ ବି ତାକୁ ମିଶାମିଶି କରିକି ବୁଲିବ। ସାର୍, କେତେ ଦିନ ହାତୀଟି କ୍ୱାରେଣ୍ଟାଇନ୍ରେ ରହିବ ବୋଲି ବ୍ୟବସ୍ଥା କରାଯାଇଛି? ଆମ ଟେଷ୍ଟ ରିଜଲ୍ଟଟା ବୋଧେ 3-4 ଦିନ ଲାଗିବ, ସେ 3-4 ଦିନ ରହିବ କ୍ୱାରେଣ୍ଟାଇନ୍ ରହିବ, ମାନେ ସେ କ୍ୱାରେଣ୍ଟାଇନ୍ ମାନେ ସେଇ ଗୋଟେ ରୁମ୍ରେ ରହିବ। ଅନ୍ୟ ହାତୀମାନଙ୍କ ସହିତ ଯେଉଁ ହାତୀମାନେ ଅଛନ୍ତି ତାଙ୍କ ସହିତ ମିଳାମିଶା କରିବାକୁ ତାକୁ କେତେ ସମୟ ଲାଗିପାରିବ? ନାଇଁ, ସାଙ୍ଗେ ସାଙ୍ଗେ ମିଶିବ, କାହିଁକି ଆଉ ଗୋଟେ ଆମର 3 ବର୍ଷର ହାତୀ ଅଛି। ଏଇଠି ଜେନେରାଲି ହାତୀ ତାଙ୍କର ଯାହା ଦେଖିଲୁ ସାଙ୍ଗେ ସାଙ୍ଗେ ନୂଆ ହାତୀ ଆସିଲେ ଆକ୍ସେପ୍ଟ କରୁଛନ୍ତି, ତା ସାଙ୍ଗରେ ବୁଲାବୁଲି କରୁଛନ୍ତି। କାଲି ଆମେ କ୍ଲିୟର୍ ହେବାର ଅଛି, କ୍ୱାରେଣ୍ଟାଇନ୍ କ୍ଲିୟର୍ ହେଲେ ତାକୁ ଛାଡ଼ିବ। ଯତ୍ନ ନେବା ପାଇଁ କେତେ ଜଣ ଷ୍ଟାଫ୍ ନିୟୋଜନ ରହିବେ ସେ ହାତୀ ପାଇଁ? ମହତ 24 ଘଣ୍ଟା ରହିବେ, ତା ଛଡ଼ା ଆମ ପାଖରେ 4 ଜଣ ପିଲା ଅଛନ୍ତି, ସଦାବେଳେ ରହୁଛନ୍ତି ସେଇ ଜାଗାରେ, ଦେଖାଦେଖି କରୁଛନ୍ତି। ତ ଆମ ପାଖରେ 5 ମହତ ଅଛନ୍ତି, ଆଉ ଜଣେ ସଦାବେଳେ ରହିବ ହାତୀ ସାଙ୍ଗରେ। ସାର୍, ମେଡ଼ିକାଲ ପାଇଁ କୌଣସି ଡାକ୍ତର ଫାକ୍ତର ସମସ୍ତ କିଛି ବନ୍ଦୋବସ୍ତ କରାଯାଇଛି କି, ଯେ ତା'ର ଟ୍ରିଟମେଣ୍ଟ କରିବେ ସ୍ୱତନ୍ତ୍ର ଭାବେ କିଛି ଟ୍ରିଟମେଣ୍ଟ କରାଯିବ କି? ମେଡ଼ିସିନ୍ଟା ଆମର ଯାହା ରିକ୍ୱାୟାରମେଣ୍ଟ ଅଛି ସବୁ ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ। ଡକ୍ଟର ଯାହା ଏବେ ଦେଖିକି ଏବେ ଅଛନ୍ତି ନା, ଦେଖିଲା ପରେ ଆଉ କିଛି ମେଡ଼ିସିନ୍ ଯଦି ପ୍ରେସ୍କ୍ରିପ୍ସନ୍ କରୁଛନ୍ତି ତା'ର ତାଙ୍କର ସ୍କେଡ୍ୟୁଲ୍ ଅନୁସାରେ ଦିଆଯିବ। ଆଉ ତା ପୂର୍ବରୁ ଟେଷ୍ଟ ରେଜଲ୍ଟ ଆସୁ, ଟେଷ୍ଟ ରେଜଲ୍ଟ ଆସିଲେ ନା ଆମେ ଜାଣିପାରିବା କ'ଣଟା ଯଦି ଟ୍ରିଟମେଣ୍ଟ ଦରକାର କି ନାହିଁ। ତା ଛଡ଼ା ବାହାରେ ଫିଜିକାଲ କୌଣସି ଫିଜିକାଲ ଇଞ୍ଜୁରି ନାହିଁ।